ତ ହେଲା ସାଙ୍ଗମାନେ, ମୁଁ ଆପଣଙ୍କର କେଉଁଝର ଝିଅ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ଡେଲି ବ୍ଲଗକୁ। ଥଣ୍ଡା ପାଇଁ ସକାଳୁ 15-20ଟା ଆଲାରାମ ଶୁଣି ସାରିଲା ପରେ ବିଛଣା ତ୍ୟାଗ କରିକି ଦେଖିଲା ବେଳକୁ ସୂର୍ଯ୍ୟ ଦେବତା ମୁଣ୍ଡ ଉପରେ ଆସିକି ବ୍ରେକ୍ ଡ୍ୟାନ୍ସ କଲେଣି। ଲେଟ୍ରେ ଉଠିକି ଡ୍ୟୁଟି ଲେଟ୍ ହବାରୁ ମୁଁ ପାନିଆ ବାଜି ନଥିବା ମୋର ଝାମ୍ପ ଭଳିଆ ମୁଣ୍ଡକୁ ଧରିକି ମୁଁ ଶେଷରେ ଦୋକାନ ବାହାରିଥିଲି ଜଲ୍ଦି ଜଲ୍ଦି। ମୀନା ବଜାର ପଳେଇଲା, ହେନା ପଛରେ ଛାଡ଼ିଗଲା ଏତେ ସବୁ କୁଢ଼ କୁଢ଼ ଅଳିଆ ଆବର୍ଜନା ସବୁ। Don't worry guys, ଏଇ ରାଇତା ସବୁ ଆମେ ଖେଳେଇଛନ୍ତି। ରାଇତା ଖେଳେଇବା ଆମେ ଆଉ ଏକ୍ସପେକ୍ଟ କରିବା ଯେ ମ୍ୟୁନିସିପାଲିଟି ତାକୁ ସବୁ ସଫା କରୁ ବୋଲି, ରାସ୍ତାଘାଟ ସଫା କରିକି ସେ ପୁରା ଚକାଚକ କରିଦଉ ବୋଲି। ତାପରେ ଦୋକାନରେ ପହଞ୍ଚି ମୋର କରୋଡ଼ପତି ହେବାର ରାସ୍ତା ଖୋଲି ଯାଇଥିଲା, କାରଣ ଆମ ସଟର ଉପରେ ରହୁଥିବା ପଞ୍ଝେ ପାରା ଭିତରୁ ଗୋଟେ ପାରାଟା ମୋ ଉପରେ ବିଷ୍ଠା ବର୍ଜନ କରିଦେଇଥିଲା। ଭଳିଆକୁ ଚକିତ କରିଦେଲା ଭଳିଆ ଦୃଶ୍ୟ ଦେଖି ଦୋକାନ ସାଇଡ୍ରୁ ଆମ ଜଣ ମାମୁଁ କହିଲେ ଯେ ପାରା ବିଷ୍ଠା ବର୍ଜନ କରିଛି ମାନେ ଆଜି ତ ହାତକୁ କିଛି ଟଙ୍କା ଆସିବାର ସମ୍ଭାବନା ଅଛି। ଏଭଳି ଏକ ଖୁସି ଖବର ଶୁଣି ମୁଁ ପଳେଇଥିଲି କରୋଡ଼ପତିରୁ ରୋଡପତି ହେବା ପାଇଁ ମେଡିକାଲକୁ, କାରଣ କିଛି ଦିନ ହେଲା ମୋ ଆଖିଆ କୁଣ୍ଡେଇ ହେବା ସହିତ ପାଣି ବାହାରୁଛି। ସେଥିପାଇଁ ମୁଁ ଚେକଅପ୍ ପାଇଁ ଯାଇଥିଲି। ହେଲେ ଏତିକି ବେଳକୁ କାଳି ବିଲେଇ ହେଇକି ଛେକ ପକେଇଥିଲେ ଆମର ଡେଲିଭରି ବାଲା ଭାଇ। ସିଏ ଫୋନ କରିଥିଲେ ଯେ ମୋର ଫ୍ଲିପକାର୍ଟରୁ ପାର୍ସଲଟା ଆସିଯାଇଛି ବୋଲି। ସେଥିପାଇଁ ମୋତେ ମେଡିକାଲରୁ ଫେରିକି ଆସିକି ପାର୍ସଲଟା ରିସିଭ୍ କରିବାକୁ ପଡ଼ିଲା। ଆଜି ଲେଟ୍ ଉଠିବାର ଫଳଟା ମୁଁ ଠିକ୍ ପାଇଲି ଯେ ଜଲ୍ଦି ଜଲ୍ଦିରେ ଆସିବା କାରଣରୁ ମୁଁ ଆଜି ଜ୍ୟାକେଟଟା ଘରେ ଭୁଲିଗଲି। ବେଳେ ଜୋର ଥଣ୍ଡା ଲାଗବାରୁ ଦୋକାନରେ ଜରାଜୀର୍ଣ୍ଣ ଅବସ୍ଥାରେ ଚେନ୍ ନଥିବା ଗୋଟେ ଜ୍ୟାକେଟକୁ ମୋତେ ପିନ୍ଧତେ ପଡ଼ିଲା। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।